ଏଇଚିରେ ପୁଅ କଣ୍ଡରୁ ସାମଲ ଆସିଲା ଆଉ ମତେ କହିଲା, ଭାଇ ପାଗଟା କେମିତି ହେଇଛି? ଘୁମଗ ପାଗକୁ ଟିକେ ରମ ଟିକେ ହବ କି? ନା ରେ ବାବା, ନା ନା ନା, ଏ ଆଜି ଶନିବାରେ, ନା ନା ନା, ଏ ଶନିବାରଟାରେ କିଏ କହୁଛି ଆଇଁଷର ଖାଇବା ପାଇଁ? ସାଧା ଟିକେ ହେଲେ ଚଳିବ, ସାଧା ସାଧାରେ କଣ୍ଡା କରିବୁ? ଶିବ ମନ୍ଦିର ଆବେ ଯାବେ, ଥରେ ଖାଇଲେ ଗୁଣ ଗାବେ, ଇରା କହୁଛୁ ଶିବ ମନ୍ଦିର ଆବେ ଯାବେ, କଣ୍ଡୁ ସାମଲ ଆଜି ବନେଇବ ଶିମ୍ବ ମୁଞ୍ଜି ଆବେ ଯାବେ, ସେଥିପାଇଁ ଆମ ବାରି ଭିତରେ ପଶିକି ବଛା ବଛା ଶିମ୍ବ ଗୁଡାକୁ ତୋଳିକି ମତେ କହିଲା। ତାପରେ କଣ୍ଡରୁ ସାମଲ ଶିମ୍ବ ଗୁଡାକ ଭିତରୁ ମୁଞ୍ଜି ଗୁଡାକୁ ବାଛି ଦେଇକି ଗଦେଇବାକୁ ଲାଗିଲା, ଆଉ ମତେ ମୁରକି ମୁରକି ହସିକି କହିଲା, ଆଜି ସେନ୍ସେନାଟେ ହବ। ପାଣି ପକେଇକି ଶିମ୍ବ ମୁଞ୍ଜିକି କୁଚୁରୁ କୁଚୁରୁ ଭଲ ଭାବରେ ଧୋଇକି ପୁଣି ମୁରକି ମୁରକି ମତେ ହସିଲା। ଶିମ୍ବ ମୁଞ୍ଜିକି ଧୁଆ ଧୁଇ କରିସାରିଲା ପରେ କଣ୍ଡରୁ ସାମଲ ମତେ କହିଲା, ଭାଇ ପିଆଜଟା ଟିକେ କାଟି ଦିଅ। ମୁଁ କହିଲି ହଉ, ଆଉ ଦେଖ ପିଆଜ କଚ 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 କାଟୁଥିଲା ବେଳେ କଣ୍ଡରୁ ସାମଲ ଚାଲାକିଆ ହେଇକି ଆମ ବାରିରୁ ଦୁଇ ତିନିଟା ଲଙ୍କା ଆଉ ଆମ ବାରିରୁ ଦୁଇ ତିନିଟା ଧନିଆ ପତ୍ର ନେଇକି ଆସିଲା। ମତେ କହିଲା, ଭାଇ ନିଅ କାଟ। ଓହୋ, ପୁଲା ପାଇଲେ ବାଉଁଶ ଗିଳି ଦବା ଲୋକ ତମମାନେ। ଆଉ ହଉ, ଧନିଆ ପତ୍ର ଚୁନି ଚୁନି କରିଦେଲି, ବାରିରୁ ଆଣିଥିବା ଲଙ୍କାକୁ ବି ମଧ୍ୟ ଠିଆ ଚିରା କରିକି କାଟିଦେଲି। ଏବେ କହିଲି, କଣ୍ଡରୁ ସାମଲ ତମ ପାଳି ଯାଅ। ଚିରେ ପୁଅ କଣ୍ଡରୁ ସାମଲ ସବୁ ଜିନିଷ ରେଡ଼ି ରାଡ଼ି କରିକି ମୋ ଆଖି ଆଗରେ ଗୋଟି ଗୋଟି କରି ଗୋଟି ଗୋଟି କରି ଗୋଟି ଗୋଟି କରି ଗୋଟି ଗୋଟି କରି ସବୁ ଜିନିଷ ଥୋଇଦେଲା। କହିଲା, ଆଜି ହବ ସେନ୍ସେଣ୍ଡା, ହଉ କର। ଏଇଚିରେ ପୁଅ କଣ୍ଡରୁ ସାମଲ ବସେଇଲା କଡ଼େଇ, ପକେଇଲା ତେଲ, ତା ଭିତରୁ ପକେଇଲା ଜିରା, ତା ଭିତରୁ ପକେଇଲା କଞ୍ଚା ଲଙ୍କା, ତା ଭିତରୁ ପକେଇଲା କଚ କଚ କଟା ହେଇଥିବା ପିଆଜ, ତାପରେ କଣ୍ଡରୁ ସାମଲ କଟର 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 କରିକି ଭଲ ଭାବରେ ଭାଜିଦେଲା। ବୁଝିଲ କି? ପିଆଜ ସେଣ୍ଡା ହେଲା ପରେ ତା ଭିତରକୁ ଶିମ୍ବ ମୁଞ୍ଜି ପକେଇଦେଲା, ପୁଣି କଟର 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 ନାଛାଟିଆ ଗିନି ତଳ ଉପର ଗିନି କଟର କଟର ଭାଜି ଚାଲିଲା। ଇଏ ମା, ଆଜି କଣ୍ଡରୁ ସାମଲ କରୁଛି ଶିମ୍ବ ମଞ୍ଜି ଆବେ ଚାବେ। ତା ଉପରେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇକି ମୁରକି ମୁରକି ହସି ଦେଇକି କଟର କଟର ଚଲେଇ ଦେଇକି ମତେ କହିଲା, ଆଜି ଖାଇବ ମତେ କହିବ। ମୁଁ କହିଲି ହଁ ହଁ ନିହାତି କହିବି। ମୁଁ କଣ କହିବି, ପୁରା ଦୁନିଆ କହିବ ଭିଡିଓ ଦେଖିସାରିଲା ପରେ। ତାପରେ ଦଶ ମିନିଟ ପାଇଁ ଘୁଡ଼ୁଣି ଦେଇକି ବସି ପଡ଼, 10 ମିନିଟ ହେଇଗଲା, ଘୁଡ଼ୁଣି ଉଠେଇ ଦିଅ। ତାପରେ ପୁଣି କଟର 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 ଚଲେଇ ଦେଇକି ତା ଉପରେ କିଛି ଧନିଆ ପାଉଡର, ଆଉ କିଛି ଗରମ ମସଲା ପାଉଡର, ଆଉ କିଛି ହଳଦୀ ପାଉଡର, ଆଉ କିଛି ଲଙ୍କା ପାଉଡର ପକେଇ ଦେଇକି ପୁଣି କଟର କଟର ତଳ ଉପର ନାଛାଟିଆକି କଟର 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 ଭାଜିକି ସେନ୍ସେଣ୍ଡା କରିଦେଲା କଣ୍ଡରୁ ସାମଲ, ସନ୍ ଅଫ୍ ଭଣ୍ଡରୁ ସାମଲ, ବୁଝିଲ କି? ତାପରେ ଷ୍ଟାଇଲ ମାରିକି ଧନିଆ ପତ୍ର ଟିକେ ପକେଇଦେଲା, ରେଡ଼ି ହେଇଗଲା ଆମ ଶିମ୍ବ ମୁଞ୍ଜି ଆବେ ଯାବେ। ମାଲେ ହଉ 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 ଚାଲେ। ମାଲ ପିଇବା ଆଗରୁ କଣ୍ଡରୁ ସାମଲକୁ କହିଲି, ମତେ ଟିକେ ଟେଷ୍ଟ କରା, ତାପରେ ଯାଇକି ମାଲ ଦେବି। କଣ୍ଡରୁ ସାମଲ ବାଡ଼ି ବୁଢ଼ାକି ମତେ କହିଲା, ଟେଷ୍ଟ କରି କୁହ। ହଉ ଦିଅ, ଟେଷ୍ଟ କରିକି କହିବି। ଆରେ ବା, ଭଲ ଦେଖାଯାଉଛି ତ ଦେଖି? ଇଏ ମା, କଣ୍ଡରୁ ସାମଲ କଣ ବନେଇଲା ଶିମ୍ବ ମୁଞ୍ଜି ଆବେ ଯାବେ। ଓ ମାଇ ଗଡ୍, ତୁ ଟିକେ ଖା, ତୁ ଟିକେ ଖା, ହଁ ହଁ ଆଉ ଟିକେ ଖା, ଆଉ ଟିକେ ଖା, କେମିତି ଲାଗୁଛି? ଇଏ ମା, କଣ୍ଡରୁ ସାମଲ ଖାଇସାରିଲା ପରେ କହିଲା, ମୋର ମାଲେ ଫାଲେ ଦରକାର ନି, ମୋ ମା ଖାଇବ, ମୁଁ ନେଇକିନି ଯାଉଛି। ଆରେ ମାଲେ ପିବୁ ପରା ଏ ପିଲା, ଏ ଏ ହଁ ନା, ଘରକୁ ଧରିକିନି ପଳେଇଲା। ହଉ ରେ ପୁଅ, ଆଉ ଥରେ ଆଇଥିବୁ, ର ଆ ଆଷ୍ଟି ବୋଲି ଘରକୁ ଧରିକି ପଳେଇବୁ। ଦେଖ ରହେ ହୋ ମେରେ ଦୋସ୍ତ, ଇସ ଲଡ଼କେ ନେ କ୍ୟା କିୟା ହୈ, ତୁମେ ଭଗବାନ କି କସମ ହୈ, ତୁମେ ଶେରାବାଲି ମାତା କି କସମ ହୈ, ଇସ ଭିଡିଓ କୋ ଇତନା ଶେୟାର କରୋ ତାକି ୟେ ଲଡ଼କା ଜଲ୍ଦ ସେ ଜଲ୍ଦ ପକଡ଼ା ଯାଏ।